ପୁରାଣ, ଶାସ୍ତ୍ର, କବିତା ସବୁଠି ମା ବିଷୟରେ ବହୁତ କିଛି ଲେଖାଯାଇଛି, ହେଲେ ବାପାଙ୍କ ବିଷୟରେ ବହୁତ କମ୍ ଲେଖାଯାଇଛି। ସନ୍ତାନଟିର ବୋଝକୁ ମା 9 ମାସ ନିଜ ଗର୍ଭରେ ବହିଲା ବେଳେ ବାପା କିନ୍ତୁ ସନ୍ତାନଟିର ବୋଝକୁ ନିଜ ବାହୁରେ ବଳ ଥିବା ପର୍ଯ୍ୟନ୍ତ ବହିଥାନ୍ତି। ଏଠି ଦୁଇ ଜଣ ସମାନ ଭାର ବହୁଥିବା ବେଳେ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଘରର ସବୁତକ କାମ କରି କେବେ ବି ଦରମା ନେଉନଥାଏ ମା, ଆଉ ଦରମା ପାଉଥିବା ସବୁତକ ଟଙ୍କାକୁ ଘରେ ହିଁ ଖର୍ଚ୍ଚ କରିଦେଉଥାନ୍ତି ବାପା। ଏଠି ଦୁଇ ଜଣଙ୍କ ପରିଶ୍ରମ ସମାନ ହୋଇଥିଲେ ମଧ୍ୟ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଯାହା ଦରକାର ତାହା ରୋଷେଇ କରି ଦେଉଥାଏ ମା, ଯାହା ଦରକାର ତାହା କିଣି ଆଣି ଦେଉଥାନ୍ତି ବାପା। ଏଠି ବି ଦୁଇ ଜଣଙ୍କ ଭଲ ପାଇବା ସମାନ ହୋଇଥିଲେ ମଧ୍ୟ ମାର ନାଁଟି କେବଳ ସାମ୍ନାକୁ ଆସିବା ବେଳେ ବାପା କିନ୍ତୁ ବହୁତ ପଛରେ ରହିଗଲେ। ବାହାରୁ ବୁଲି ଆସି ଘରେ ପାଦ ଦଉ ଦଉ ମା ପାଖରେ କିଛି କାମ ନଥିଲେ ମଧ୍ୟ ପ୍ରଥମେ ମାକୁ ହିଁ ଖୋଜା ପଡ଼େ, କିନ୍ତୁ ବାପାଙ୍କୁ ସେତେବେଳେ ଖୋଜା ପଡ଼େ ଯେତେବେଳେ ଆମର କିଛି ଆବଶ୍ୟକ ଥାଏ। ଆରେ, କ'ଣ ହେଲା କିରେ ସାଙ୍ଗ? ତୁ ପୁରା ଇମୋସନାଲ ହେଇଯାଇଛୁ। ଆରେ ନାଇଁ ରେ ସାଙ୍ଗ, ସେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କଲା ତ ବାପାଙ୍କ ମହାନତା ବାବଦରେ, ସେଇ କଥା ଭାବି ମୁଁ ଟିକେ ଇମୋସନାଲ୍ ହେଇଗଲି। ସତରେ ସାଙ୍ଗ, ବାପା କେତେ ମହାନ। ବାପା ସବୁବେଳେ ବାପା। ବାପାଙ୍କ ମହାନତା କେହି ବୁଝିପାରନ୍ତିନି। ସମସ୍ତେ ମାଆକୁ ପ୍ରାୟୋରିଟି ଦିଅନ୍ତି ଆଉ ବାପାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ସତରେ ପିଲାବେଳେ ମୋ ବାପା ମୋ ପାଇଁ କେତେ କଷ୍ଟ କରିଛନ୍ତି, ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି ରେ ସାଙ୍ଗ। ଆଉ ଆଜି ଯେତେବେଳେ ମୁଁ ବାପା ହେବାକୁ ଯାଉଛି, ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ହଁ, ମୁଁ ବାପା ହେବି। ହଁ, ମୁଁ ବାପା ହେବି। ହେଁ? ଆରେ, ଭାଉଜଙ୍କର ପିଲା ହବ, ତୁ ବାପା ହବୁ? କାଇଁ, ଏ କଥା ତ ତୁ ଆଗରୁ କହିନୁ ମତେ। ଆରେ ନାଇଁ ରେ ସାଙ୍ଗ, ତ ଭାଉଜର ନୁହେଁ, ସେଇ ଯୋଉ ଆମ ଘରକୁ ଯୋଉ ଚାକରଣଟା ଆସୁନି, ଆଉ ସେ ମା ହବାକୁ ଯାଉଛି। ଆଉ ମୁଁ ସେଇଥିପାଇଁ ଟିକେ ଖୁସି ଅଛି ଆଉ।